ସମ୍ବଲପୁର ଜିଲ୍ଲାର ଅନେକ ସିଏସ୍ସି ମାନଙ୍କର ଏଏନ୍ଏମ୍ ଦିଦିମାନଙ୍କୁ ବର୍ତ୍ତମାନ ସମୟରେ ଛଟେଇ କରିଥିବା ଅଭିଯୋଗ ହୋଇଛି ଓ ଏହାକୁ ନେଇକି ସମ୍ବଲପୁର ସିଡିଏମ୍ ଅଫିସ୍ ବା ସମ୍ବଲପୁର କୋଭିଡ୍ ହସ୍ପିଟାଲ ସମ୍ମୁଖରେ ସମସ୍ତ ଏଏନ୍ଏମ୍ ଦିଦିମାନେ ଆସିକି ବର୍ତ୍ତମାନ ସମୟରେ ବିକ୍ଷୋଭ ବା ଧାରଣା ଦେଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବି, ଇଏ ହେଉଛି ସମ୍ବଲପୁର କୋଭିଡ୍ ହସ୍ପିଟାଲ ବା ଭିତରେ ସିଡିଏମ୍ଙ୍କ ଅଫିସ୍ ଅଛି। କାହିଁକିନା ଏମାନେ ଯେହେତୁକି ବର୍ତ୍ତମାନ ସମୟରେ କରୋନା ଯୋଦ୍ଧା ତାଙ୍କୁ ଆଖି ଦେଇଗଲା, ଏମାନେ ଅନେକ ଦିନ ଲକଡାଉନ୍ ସଟଡାଉନ୍ ସମୟରେ କାମ କରିଥିଲେ କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ଚାକିରୁ ତାଙ୍କୁ ବାହାର କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ରଖିବା ଯେଉଁମାନେ ଇଏ ଅଛନ୍ତି ଆନ୍ଦୋଳନରେ। ମ୍ୟାଡ଼ାମ କ'ଣ ହେଇଛି ଆପଣଙ୍କର ଦାବି? ଏକ୍ଚୁଆଲି ଆପଣ ଆଜି କ'ଣ ପାଇଁ ଏଠି ଦାବି ହେଉଛି? ଆଜି ସାର୍ ଆମକୁ କାହିଁକି ଡିସଏଙ୍ଗେଜମେଣ୍ଟ କରାହେଉଛି? ଆମକୁ ଡ୍ୟୁଟି କଣ୍ଟିନ୍ୟୁ କରନ୍ତୁ। ଆମେ କହୁନି ଯେ ଆମକୁ ସ୍କେଲ ବେସିସ୍ ହଁ ଅଧିକା ସାଲେରି ଦେଉ, 25,000 ଦେଉ କହିକି ଆମେ ଦାବି କରୁନି। ଆମେ କହୁଛୁ ଆମକୁ କଣ୍ଟିନ୍ୟୁ ଡ୍ୟୁଟି ଦେଉ, ଆଉ ଆମର ସ୍କେଲ ବେସିସ୍ରେ ତାଙ୍କୁ ସାଲେରି ଦେଉ। କିନ୍ତୁ କାହିଁକି ଆମକୁ ବାହାର କରୁ? ଆମେ ଯେତେବେଳେ ମରଣ କଲରେ ଯୋଦ୍ଧା ମାନେ ଆମେ ଘରୁ ବାହାରିକି ଆମେ ଯେଉଁ ଜୀବନକୁ ବାଜି ଲଗାଇକି କାମ କରିଛୁ, ତ ଏବେ କାହିଁକି ଆମକୁ ବାହାର କରାଯାଉଛି? ସେଥିପାଇଁ ଆମର ଦାବି ହେଉଛି ଯେ ଆମକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କାମ କରନ୍ତି ମୁଖ୍ୟତଃ? ଆପଣ କେଉଁ ପୋଷ୍ଟ ଅଛନ୍ତି, କେଉଁ ସିଏସ୍ସି ର ଆପଣ? ସାର୍ କୁନ୍ତରା ସିଏସ୍ସି। କ'ଣ ଆପଣ ପୋଷ୍ଟ କ'ଣ? ସାର୍ ମୋର ଏଏନ୍ଏମ୍ ପୋଷ୍ଟ। ଏଏନ୍ଏମ୍ ପୋଷ୍ଟ ଆପଣ କେତେ ଜଣ ଆସିଛନ୍ତି ଏଏନ୍ଏମ୍ ଦିଦି ଆଜି? ମୁଖ୍ୟ ଅଭିନେତା କ'ଣ? ସାର୍ ସାର୍ ଟୋଟାଲ 164 ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ସିସିଏଚ୍ ମାନଙ୍କର ଗୋଟେ ଗ୍ରାମ ପଞ୍ଚାୟତରେ ଗୋଟେ ଏଏନ୍ଏମ୍ ପୋଷ୍ଟିଂ ଦିଆଯାଇଥିଲା। ସେ ଭିତରୁ ମାନେ ସେ ଡେପୁଟେସନ୍ରେ ପଠାଯାଇଥିଲା ସମ୍ବଲପୁର ମେଡ଼ିକାଲକୁ। ଆମେ ଆସିଛୁ ଡେପୁଟେସନ୍, ସେଠି 1.5 ମାସ ଡ୍ୟୁଟି କଲା ପରେ ଏଠିକି ଆମକୁ ପଠାଯାଇଥିଲା। ତା'ପରେ ଏଇଠୁ ଅଧ୍ୟକ୍ଷଙ୍କୁ ପଠାଗଲା ବୁର୍ଲା, ଅଧ୍ୟକ୍ଷଙ୍କୁ ରଖାଗଲା ଏଇଠି। ଏବେ ଯେତେବେଳେ ଥ୍ରୀ ମନ୍ଥ ପୁରା ହେଲା ଆମର ଡିସଏନ୍ଗେଜ୍ ଆମକୁ କରାଗଲା କାଲି ରାତିରେ। କିନ୍ତୁ ସେଇଠିରେ 147 ଏଏନ୍ଏମ୍ ଥିଲେ, ତାହେଲେ ସେଠି 100 ଜଣଙ୍କର ନାଁ କ'ଣ ପାଇଁ ଅଛି? 47 ଜଣଙ୍କର ନାଁ କାହିଁକି ସେଠି ନାହିଁ? ତାଙ୍କୁ ଡ୍ୟୁଟି କାହିଁକି କରାଯାଉଛି ବୁର୍ଲା ମେଡ଼ିକାଲରେ? ଆମେ ସେଇ କଥା କହୁଛୁ। ଆ 3 ମନ୍ଥ ହେଲା ସାର୍ ଆମକୁ ସାଲାରୀ ବିଲକୁଲ ବି ଦିଆଯାଇନି। ସାର୍ ଆମର ଜୁଲାଇ 29ରେ ଆମେ ଜଏନ୍ କଲୁ, ଜୁଲାଇ 29ରେ ଜଏନ୍ କରୁଛୁ ସାର୍। ଏଇଠି ଆସିରୁ 11ରେ ସେପ୍ଟେମ୍ବର 11ରୁ ଏଇଠୁ ଜଏନିଂ କରୁଛୁ ନା ବିଲକୁଲ ନାହିଁ। ଦେଖୁଥିବେ ଯାହା ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ମ୍ୟାଡ଼ାମ କ'ଣ କେତେ ଜଣ ଆପଣଙ୍କୁ ବର୍ତ୍ତମାନ ସମୟରେ ଛଟେଇ କରାଯାଉଛି? କେତେ ଆମର ସମ୍ବଲପୁରରେ ଏବେ 164କୁ ପୁରା ଡିସଏଙ୍ଗେଜମେଣ୍ଟ କରାହେଇଛି, କାଲି ରାତିରେ ନୋଟିସ୍ ଆସିଛି ଡିସଏଙ୍ଗେଜମେଣ୍ଟ। କିନ୍ତୁ ଆମେ ଚାହୁଁନୁ, ଆମେ ଆଗକୁ କରିବାକୁ ଚାହୁଁଛୁ, କାରଣ କୋଭିଡ଼ ଏବେ ତ କମିନାହିଁ। ହଁ ତାର ଆଗକୁ ଆମେ କରିବାକୁ ଚାହୁଁଛୁ। ଆମେ ତ କହିବାନି ଆମକୁ ବେଶୀ ସାଲେରି ଦେଉ, ଆମେ କମ୍ ସାଲେରି ପଛେ ପାଇବାକୁ ଚାହୁଁଛୁ, କିନ୍ତୁ ଆମକୁ ରଖାଯାଉ। ଆମେ କଣ୍ଟା ଚଲେ ପଛେ କମ୍ ସ୍କେଲ୍ରେ ଆମେ ରହିବାକୁ ଚାହୁଁଛୁ ସମସ୍ତଙ୍କୁ। ଆମକୁ ଛୋଟେ ମଦର ଆମେ ବହୁତ ହଇରାଣ ହେଇକି ଆମେ ଛୁଆ ପିଲା ଛାଡ଼ିକିରି ଘରଦୁଆ ଛାଡ଼ିକିରି ଆମେ କାମ କରୁଛୁ, ଇନୁ ପୁରା ସେନ ପୁରା ରହିଛୁ। ଆଜି ତ ପୁରା ହେଲାନ, ଆମେ ଏପ୍ରିଲରୁ ଜଏନ୍ କରୁଛୁ ଯେ ଆଜି ଏଇଟା ଇଏ ହେଲାନ, ଏତିକି ତ 7 ମାସ ହେଲା ଆମେ କାମ କରୁଛୁ, ପୁରା କରୁଛୁ, କଣ୍ଟିନ୍ୟୁ ଆମେ କରୁଛୁ ଗୋଟେ ଡି। ଆମେ ଆପଣ ଏତେ ମାସ କାମ କଲେଣି, ଦରମା କେତେ ମାସରେ ମିଳିଛି? ଦରମା ମିଳିଛି ସିସିସି ମାନଙ୍କୁ, ଦରମା ମିଳିନାହିଁ ଆମକୁ, ଦରମା ମିଳିଛି ସିଡିଏମ୍ ଆସିଲେ ଆପଣ ଭେଟିଲେ, ସିଡିଏମ୍ ଭେଟିଲେ କ'ଣ ଉତ୍ତର ମିଳିଛି? କଲେକ୍ଟର ମାନେ ଏବେ ଦରମା ମାନେ ତାଙ୍କର ପଇସା ପାଖରେ ପଇସା ନାହିଁ, ସେଥିଲାଗି ତମମାନଙ୍କୁ ଛଟେଇ କରାହେଉଛି। ତାଙ୍କ ପାଖରେ ତାଙ୍କ ଫଣ୍ଡରେ ପଇସା ନାହିଁ ବୋଲି ଛଟେଇ କରାହେଉଛି ସେ ସମସ୍ତେ କଲେକ୍ଟର ଫଣ୍ଡ। ଯାହା ଦେଖୁଥିଲେ ଅଭିଯୋଗ ରଖିଛନ୍ତି ଯେ ଯେଉଁ ସିଏନ୍ଏନ୍ ଦିଦିମାନେ ଅଛନ୍ତି ତାଙ୍କୁ ଅନେକ ମାସର ବା ଯେତିକି ବର୍ତ୍ତମାନ ସମୟରେ ସେମାନେ ଲକଡାଉନ୍ ସଟଡାଉନ୍ ସମୟରେ କାମ କରିଥିଲେ କିନ୍ତୁ ତାଙ୍କୁ ମଧ୍ୟ ଅନେକ 3 ମାସର ଦରମା ମିଳିଲେ ବୋଲି ଯାହା ଅଭିଯୋଗ କରୁଛନ୍ତି। ଆଉ କିଛି ଏକଦମ ପ୍ରତିକ୍ରିୟା ରଖିବା ମ୍ୟାଡ଼ାମ, ଆପଣ କେତେ ଲକଡାଉନ୍ ସଟଡାଉନ୍ ସମୟରେ ଆପଣ ପ୍ରଥମତଃ କରୋନା ଯୋଦ୍ଧା ଆଖି ଦେଇଗଲା, ଆପଣ ଘର ଘର ଯାଇକି ବୁଲିକି କାମ କଲେ, ସେ ସମୟରେ କେମିତି କାମ ଥିଲା? ଏବେ ଆପଣଙ୍କୁ ଦରମା ଦିଆଯାଉନି? ସେ ସମୟରେ ତ ଆମେ ବହୁତ କଠିନ ମାନେ ବହୁତ କଠିନ ପରିଶ୍ରମ କରିଛୁ ସାର୍, ଘର ଘର ଯାଇକିରି ଯେଉଁ ଆମକୁ କେତେ ଲୋକ ମାନେ ଖରାପ ଭାଷା ବି ୟୁଜ୍ କରୁଛନ୍ତି, ତା ସତ୍ତ୍ୱେ ବି ଆମେ ଯାଇକିରି ତାଙ୍କ ଘରକୁ ଯାଇକିରି ଆମେ ସର୍ଭେ କରିଛୁ, ତାଙ୍କ ମାନେ ଦେହ କଥା ସବୁ ବୁଝିଛୁ, କଣ୍ଟାକ୍ଟ ଟ୍ରେସିଂ ବି କରୁଛୁ ଆମେ, ଏମିତିକି ତାଙ୍କ କଣ୍ଟାକ୍ଟରେ ବି ଆସୁଛୁ ଦିଦି ଆମକୁ କିଛି। ଆଜ୍ଞା, ବିନା ପିପି କିଟ୍ରେ ବି ଆମେ ସବୁ ତାଙ୍କ ଘରକୁ ଯାଇକିରି ତାଙ୍କୁ ମେଡ଼ିସିନ୍ ଫେଡ଼ିସିନ୍ ସବୁ ଦିଆଦିଏ କରୁଛୁ, ତାଙ୍କ ସବୁ ଅସୁବିଧାରେ ବି ଆମେ ଯାଇଛୁ। କିନ୍ତୁ ଯେତିକି ବୁଲି ସାରିଲା ପରେ ଗାଁ ଗାଁ ଯେଉଁ ଖରାରେ ଆମେ ସବୁ କାମ କରୁଛୁ ସାର୍, ସେ ପରିଶ୍ରମର ଫଳ ଯଦି ଆମକୁ ନ ମିଳିବ, ଅଧାରୁ ଡିସଏଙ୍ଗେଜ୍ କରିକି ଛାଡ଼ିଦେବେ, ତା'ପରେ ସେଲେରି ଦେବେନି, ଆମେ ତ ଅସୁବିଧାରେ ପୁରା ସାମ୍ନା କରୁଛୁ ନା ସାର୍, ଘରେ ପିଲାଛୁଆ ବି ବହୁତ ଅଛନ୍ତି, ତାଙ୍କୁ ଆମେ କେମିତି କ'ଣ କରିବୁ ସାର୍? ପକ୍ଷେ ଦେଖୁଥିବେ ସେପଟେ କିଛି ଆଉ ଏଏନ୍ଏମ୍ ଦିଦିମାନେ ବର୍ତ୍ତମାନ ସମୟରେ ହସ୍ପିଟାଲ ସମ୍ମୁଖକୁ ଆସୁଛନ୍ତି, ଯେହେତୁକି ତାଙ୍କର ଇଏ ଯେଉଁ ଅସୁବିଧା ହେଉଛି ସାରା ସମ୍ବଲପୁର ଜିଲ୍ଲାର ଏଇ ଅସୁବିଧା ହେଉଛି, ଯାହାକି ବର୍ତ୍ତମାନ ସମୟରେ ସିଡିଏମ୍ଙ୍କ ପାଖ ଆସିଲେ କିନ୍ତୁ ସିଡିଏମ୍ଙ୍କ ଅଫିସରେ ସିଡିଏମ୍ ନଥିବା ଯୋଗୁଁ ବର୍ତ୍ତମାନ ସମୟରେ ସେମାନେ
କୋଭିଡ଼ ଅସୁବିଧା ସମ୍ମୁଖରେ ଧାଡ଼ ହେଉଛନ୍ତି, ଯାହା ତାଙ୍କର ଅଭିଯୋଗ ରହିଛି ଯେ ପାଖାପାଖି 3 ମାସର ତାଙ୍କର ଦରମା ମିଳିପାରୁନି, କାହିଁକି ନା ଏମାନେ ଲକଡାଉନ ସଟଡାଉନ ସମୟରେ ଏମାନେ ଅଧିକ ମାତ୍ରାରେ ଘର ଘର ବୁଲି ଲୋକଙ୍କ ଇଏ କଣ୍ଟାକ୍ଟ ଟ୍ରେସିଂ କରୁଥିଲେ, ବିଭିନ୍ନ ଏମାନେ କରୋନା ହୋଇଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ଅଣଦେଖା କରାଯାଉଛି। ଏମିତିକି ଯାହା କହୁଥିଲେ କି ସେମାନେ ଯେ ଜିଲ୍ଲାପାଳଙ୍କ ପାଖରେ ବର୍ତ୍ତମାନ ସମୟରେ ଟଙ୍କା ନାହିଁ, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ତାଙ୍କୁ ବାହାର କରିଥିବା କହୁଛି। ଆଉ କିଛି ଅଛନ୍ତି କର୍ମଚାରୀଙ୍କ ପ୍ରତିକ୍ରିୟା ରଖିବା, ମ୍ୟାଡ଼ାମ ଦେଖୁଛୁ ଆସୁଛନ୍ତି ଆପଣ ନିଯୁକ୍ତି ଦିଅନ୍ତୁ ଆଉ ପରମାଣ ହଉ ଆଉ କଣ ଆଗକୁ କଣ କଣ ନିଷ୍ପତ୍ତି ନେବେ ଆଗକୁ ଆଗକୁ କଣ ଷ୍ଟେପ୍ ନେବେ ଯଦି ଆଜି ନ ହେଲା ଆପଣ କାମ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ ଜିଲ୍ଲାର ଅନେକ ସ୍ଥାନରେ ଅଛନ୍ତି ପ୍ରତିକ୍ରିୟା ରଖିବା। ଆପଣ ଆଗକୁ କ'ଣ ପଦକ୍ଷେପ ନେବେ ଯଦି ଆଜି ଆପଣଙ୍କ ଦାବି ପୂରଣ ନ କରାଗଲା, ଯେତିକି ଆପଣଙ୍କୁ ବର୍ତ୍ତମାନ ସମୟରେ ତ 100ରୁ ଉର୍ଦ୍ଧ ଏନ୍ଏମ୍କୁ ବର୍ତ୍ତମାନ ବାହାର କରାଗଲାଣି, ନୋଟିସ୍ ଆସିଛି, ଆଗକୁ କ'ଣ ପଦକ୍ଷେପ ନେବେ? ଆଗକୁ ଯାଇ ଇନୁ ଧାରଣା କରିମୁ, ଇନୁ CDMO ଆଉ କଲେକ୍ଟର ସମସ୍ତେ ଆସିକିରି ଆମକୁ କହିବେ ଆମର ସାମ୍ନାରେ, ତାପରେ ଯାଇକିରି ଆମେ ହଟୁ, ନହେଲେ ନାଇଁ ହଟୁ, ଇନୁ ବସିଥିମୁ। ଏଡିଏମ୍ଓ କହୁଛନ୍ତି ଯେ ଜିଲ୍ଲା ପ୍ରଶାସନ ପାଖରେ ଟଙ୍କା ନାହିଁ, ଯାହା ତାକୁ ନେଇକି ଆପଣଙ୍କୁ ବାହାର କରାଯାଉଛି। ଟଙ୍କା ଯଦି ନିନ ତାହେଲେ ଆମକେ ବଡ଼ ଜବ୍ରେ ରଖିଲେ ହେନ୍ତା ହେଲେ ସେମାନେ ଦେଖୁଛୁ ଏଡିଏମ୍ଓ କହୁଛନ୍ତି ଜିଲ୍ଲା ପ୍ରଶାସନ ପାଖରେ ଟଙ୍କା ନାହିଁ, ସେଥିପାଇଁ ବାହାର କରାଯାଇଛି। ଯଦି ଟଙ୍କା ନାହିଁ ଯେତେବେଳେ ରୋଗୀମାନେ ବାହାରିଲା ଆମେ ତ ସେବା କରିବା ପାଇଁ ଆସିଲୁ ନା, ଘର ଲୋକେ ଆମକୁ ମନା କରୁଥିଲେ ଫେର ବି ଆମେ ଆସିଲୁ, ଏବେ କହୁଛନ୍ତି ଟଙ୍କା ନାହିଁ, କ'ଣ ପାଇଁ? ତାଙ୍କ ଭୁଲ ନାହିଁ କି ଏଇଟା? ସେମାନେ ଫାଷ୍ଟରୁ ଭାବିବା କଥା, ଅଲଗା ଡିଷ୍ଟ୍ରିକ୍ଟରେ ତ ସେମିତି କରିନାହାନ୍ତି। ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ସମୟରେ ଯେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ଅବହେଳା କରୁଛି, ଯାହାଫଳରେ ବର୍ତ୍ତମାନ ସମୟରେ ଶହ ଶହ ଏନ୍ଏମ୍ ଦିଦିଙ୍କ ଜୀବନ ଆଗକୁ ଅନ୍ଧାରକୁ ଯାଉଛି। କାହିଁକି ନା ଏମାନେ ଯେତେବେଳେ କରୋନା ଅଧିକ ସଂକ୍ରମଣ ହେଉଥିଲା ଭାରତରେ, ବା ଯେତେବେଳେ ଏମାନେ କରୋନା ଯଦି ଆଖି ଦେଇଗଲା, ଏମାନେ ଲକଡାଉନ ସଟଡାଉନ ସମୟରେ ଘର ଘର ବୁଲି ଲୋକଙ୍କୁ ସ୍କ୍ରିନିଂ କଲେ, ଥର୍ମାଲ ସ୍କ୍ରିନିଂ କରିକି ଅନେକ ଲୋକଙ୍କ କରୋନା ପଜିଟିଭ ଚିହ୍ନଟ କଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଅଣଦେଖା କରାଯାଉଛି। ଏମିତିକି ତାଙ୍କର ପାଖାପାଖି 3 ମାସର ଦରମା ମଧ୍ୟ ତାଙ୍କୁ ଦିଆଯାଇନି, କିନ୍ତୁ ଏପଟେ CDMOକୁ ଭେଟିଲେ CDMO କୌଣସି ପ୍ରକାର ପାଖରେ କୌଣସି ପ୍ରକାର ତାଙ୍କର ଉତ୍ତର ମିଳିପାରିଲାନି। କିନ୍ତୁ ଯାହା ଲାଗୁଛି ବର୍ତ୍ତମାନ ସମୟରେ ଏମାନେ ଯାହା ପ୍ରତିକ୍ରିୟା କରୁଛନ୍ତି, ତାଙ୍କର ଦାବି ଯଦି ପୂରଣ ନ ହୁଏ ତ ଏମାନେ ସେହି ପର୍ଯ୍ୟନ୍ତ ବା ଯେତେ ସମୟ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହେବ ସେତେ ସମୟ ପର୍ଯ୍ୟନ୍ତ ଏମାନେ କୋଭିଡ଼ ସମୟ ସମ୍ମୁଖରେ ଏଭଳି ଧାରଣା ଦେବେ ବୋଲି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂହ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ୍।